ହଁ ହ୍ୟାଲୋ। ହ୍ୟାଲୋ କୁହ ଭାଉଜ କ'ଣ ହେଇଛି? ହଁ ଆରେ ପ୍ରତିମା ଭାଉଜ କହୁଛି। ହଁ କହୁନାହାନ୍ତି ଭାଉଜ ଶୁଭୁଛି କୁହ। କଣ ହେଲା ସେଦିନ ତ ଗେଇକି ଗର୍ଭବତୀ କଲ ତ ମେଡିସିନ ଦେଇକି ଏବେ ଠିକ ଠାକ ଅଛି ବୁଝ ନା ନାଇଁ। ହଁ ଯେ ତୁମେ ବା କହିଲ ଗର୍ଭବତୀ କରିବା ପାଇଁ ମୁଁ ଗର୍ଭବତୀ କରିନି ମୁଁ କହିଲି ମୋ ସ୍ୱାମୀ ହେଇପାରୁନି ମୋତେ ଟିକେ ହେଇକି ଗର୍ଭବତୀ କରିଦିଏ ମୁଁ କରିଦେଲି। ତୁମେ ଏବେ କାହିଁ ନା କହୁଛ? ଆରେ ଜାଣୁଛ ତ ତମେ ଭାଇ ରହୁଛନ୍ତି ସିଏ ଗେଉଛନ୍ତି ତ ଟାଇମ ହେଲେ ତ ତମକୁ ଦେବି ନା। ଭାଇ ଗେଉଥିନି ମୁଁ ଆଉ ମୋତେ ତୁମକୁ ଡାକିଥାନ୍ତା ନା। ସେ ଗେଇ ପାରୁନି ବୋଲି ମୁଁ ଯାଉଛି ଗେଇତେ ନା ଭାଇ ଗେଇକି ଛୁଆ ରଖିପାରୁନି ବୋଲି ମୁଁ ତୁମକୁ ଛୁଆଟା ଦେଇଛି ନା ଦେଇନି କୁହ। ଛୁଆ ଟା ଦେଇଛ ଯେ ଛୁଆଟା କେତେ ପରିଶ୍ରମ କରିକି ଦେଇଛି କେତେ ଆଣ୍ଠେଇକି ପେଠେଇକି ଗେଇକି ଛୁଆଟା ମୁଁ ରଖିଛି। ତାପରେ ତୁମେ ମୋତେ ଏମିତି କହୁଛ ମୁଁ କ'ଣ କରିବି? ନା ଦେବୀ ଏଥରକ ତ ବଡ ଭାଣ୍ଡ ଟା କହିଛ ଦେବିନି କେମିତି? ତମେ ବି କେଉଁଠି ମାନେ କମ୍ ପାଇଛ କି ତୁମେ ଗାଣ୍ଡିଜା ଭଳିଆ ବିଏଜା ଭଳିଆ ହେଇଛି ଯେତେ ଗେଇଲେ କି ସେ ସେତେ ସେମିତି ରହୁଛି। ତଥାପି ତାକୁ ଜବତ କରିହେବନି ସେ ବିଆଜ ଭଳିଆ ହେଇଛି ଭାଇ କ'ଣ ଗେଉଥିବ ମୁଁ ସେଇଟା ଭାବୁଛି ମୁଁ ଯେ ଛୁଆକୁ ଏତେ ବଡ଼ ଭାଣ୍ଡ ପାଇଛି ଯଦି ନ ଗେଇ ପାରୁଛି ଭାଇ ତାହେଲେ କେମିତି ଗେଉଥିବ? ବାଣ୍ଡିରେ କଣ ଲଗଉଛ ମୁଁ ଏତେ ବଡ ମୋଟା କ'ଣ ଲଗେଇମି ତୁମେ ଯେଉଁ ବାଣ୍ଡିଟା ପାଟିରେ ପୁରେଇ ଦେଇ ଚୁଚୁମୁଚ ସେ ବାଣ୍ଡିଟା ଆପେ ସରିଷି ଯାଉଛି ମୁଁ କ'ଣ କରିବି? ସେଇ ଟାଇମରେ ତ ଦିଦି ଭଲ ମୋଟା ହେଇଯାଉଛି। ଆଉ ପାଟିରେ ତୁମେ ତ ପୁରେଇ ଦେଇ ଲଲିପପ୍ ଭଳିଆ ଚୁଚୁମୁଚ ସେ ଆପେ ବା ସରିଷିଯିବ। ଗାଣ୍ଡିରେ ପୁରେଇଲେ ସେ ଯେଉଁ ମଜା ବିଆରେ ପୁରେଇଲେ ସେଇଭଳିଆ ମଜା ପାଇବ ନା ତୁମେ କୁହ ତ? ପୁରଉଛ ତମକୁ ଟିକେ ଦୟା ଲାଗୁନି ଭାଉଜ କାନ୍ଦୁଛନ୍ତି ଏତେ ଜୋରରେ। ପୁରିଲା ବେଳେ ସିନା କାନ୍ଦୁଛ ଯେତେବେଳେ ମଜାଟା ଲାଗୁଛି ସେଟା କାହିଁ କହୁନ? ହଁ ସେଟା ବି ତ ବଢିଆ ମଜା ଦଉଛ ଯେ। ଲମ୍ବା ବାଣ୍ଡ ବା ସେଇଥିପାଇଁ କରିଛି ତୁମ ନାହି ପର୍ଯ୍ୟନ୍ତ ପାଇବା ଦରକାର। ଲମ୍ବା ଚକଲେଟ ପାଇଛ ଦବନି କେମିତି? ହଉ ତ ସେ ରୁନି ବେଧେଇକି ତ ଗେଁ ଗେଁ ତା ବିଆ ଦର୍ଜ କରି ବିଆଟା ଦର୍ଜନ କ'ଣ ହେବ ସେ ଯେଉଁ ସକାଳୁ ସେ ଯେଉଁ ଆରାମ ମାଡ଼ିବ ଥରେ ଗେଇଲା ପରେ ତୁମ ତଣ୍ଟି ପର୍ଯ୍ୟନ୍ତ ବାଣ୍ଡଟା ଗଳିଯିବ ସେଇଟା କାହିଁ କହୁନ? ହଁ ସେ କହିଥିଲା କି ଭାରି ମାରାତ୍ମକ ଟୋକା ଟା ଭାରି ବଡ ଭାଣ୍ଡ ତାର ଗିଳଉଛି ମାନେ ପୁରା ପକେଇ ଗୋଟେ ନାଦୁଛି। ତମେ ତ ଜାଣିଥିବ ମୋ ଗିଆଟା କେରକ ଆଉ ବିଆରୁ ଯେତେବେଳେ ନାଳ ନ ବାହାରିଥିବ ମୁଁ ଗେଇବା ବନ୍ଦ ହେବନି। ତମେ ବା କାନ୍ଦିଗଲ ଆଉ। ହଁ ମୁଁ କହିଲି ଯେ ବାଣ୍ଡ ଜମା ନଉନଥିଲା ପାଟିରେ ତମର ଜବରଦସ୍ତି ମାଡିକି ପୁରେଇଦେଲ। ମାଡ଼ିକି ପୁରେଇବି ନା ମୁଁ ଦେଖେଇଲେ କହିବେ ମୁଁ ଦେଖାନି। ତୁ ପୁରେଇମି କହିବ ନା ମୁଁ ପୁରେଇବିନି ମୁଁ କାଟିବୁ ମୋ ପେଟ ପର୍ଯ୍ୟନ୍ତ ମୋ ଛାତି ପର୍ଯ୍ୟନ୍ତ ଗଳି ଯାଉଛି। ମୁଁ କ'ଣ କରିବି ଆଉ ମୋର ସେତେବେଳେ ଜୁସ୍ ଅବସ୍ଥାରେ ମୁଁ ପୁରା ଜୁରିକି ପେଲି ଦେଇଛି ଆଉ। ନା ନା ସିଏ ଡରିଗଲା କହିଲା ଭାଉଜ କେତେ ବଡ ମୋଟା ଭାଣ୍ଡ ପାଇଛି ଆଉ ଅମଣିଷ ଭଳିଆ ତମେ ଗେଉଥିଲ। ସେଗୁଳିଆ କିଛି ନୁହେଁ ଭାଉଜ ତୁମର ଯେତେବେଳେ ଜୁସ୍ ଆସିଥିବ ମୁଁ ଯଦି ନଗେଇବି ତୁମେ ସେଥିରେ କ'ଣ କହିବ ଇଏ ଗେଇ ପାରୁନି। ସେଇଥିପାଇଁ ମୁଁ ମୋ ଜୁସ୍ ଟାଇମରେ ମୁଁ ଗେଇଛି ସେତେବେଳେ ଜୋରିକି ଆଉ। ତମେ ଗେଇବାର ମାନେ ଗୋଟେ ମାସ ଯାଇନି 3 ଥର ଗୋଟେ ମାସରେ ଗେଇଛ ଯେ ମୁଁ 2 ଦିନ ଜରରେ ପଡ଼ିଲି। ପଡ଼ିଥିଲ ମୋତେ କାହିଁ କହିନ ମୁଁ ତ କାହିଁ ଜାଣିନି। ମୁଁ ଜାଣିଥିଲି ମୁଁ କ'ଣ ତା ବ୍ୟବସ୍ଥା ଗୋଟେ କରିଥାନ୍ତି। ମୁଁ ଏତେ ଜୋର ଗେଇ ନଥିନ୍ତି ନା ତୁମେ ସମ୍ଭାଳି ପାରିବ ବୋଲି ମୁଁ ଭାବିନି ତୁମ ବିଆ ଯେଭଳିଆ ଅଛି ତୁମେ ସମ୍ଭାଳି ନେବ। ମୁଁ ସେଇଥିପାଇଁ ଜୋର ଜୋର ଗେଇଲି ତୁମ ବିଆର ଏତେ ନାଳ କମ୍ ଅଛି ମୁଁ ଜାଣିନି କି? ତ ଗାଣ୍ଡିରେ ଯୋଉ ନଷ୍ଟ ଗେଇଲ ମାନେ ମୁଁ କେତେ ଜୋରେ ଚିଲଉଥିଲି ଜାଣିପାରୁଛ ନା ନାଇଁ ଜରରେ। ମନେ ଅଛି ତ ମୁଁ ସେତେବେଳେ ଜୁସ୍ରେ ଟିକେ ଗେଇ ଦେଇଥିଲି ଜୋରିକି ଆଉ। ଶୀତ ଦିନ ମାନେ ଦେହ ମୁଣ୍ଡ ବାହିରେ ପଡିଛି ଗେଁ ଗେଁ ହଉଛି ଥଣ୍ଡାରେ କାକରରେ ପୁଣି ଗେଉଛ ଯେ ମାନେ କୁହନି। ସେଦିନ ଗେଇବାଟା ଟିକେ ଜୋର ହେଇଗଲା ମୁଁ ଟିକେ ଅନ୍ୟମନସ୍କ ଥିଲି ମୁଁ ଟିକେ ଜୁସ୍ରା ସେଇଥିପାଇଁ ବିଆ ଦେଖି ଟିକେ ଜୋର ଗେଇ ଆଉ ତମ ଦାନ୍ତ ଦାଗ ରହିଯାଇଛି ଦୁଧ କୁଣ୍ଡିରେ ଦାନ୍ତ ଦାଗ ରହିଯାଇଛି। ଆଉ ଦୁଧରେ କାମୁଡ଼ିଥିଲି ସେ ଦାନ୍ତ ଦାଗଟା ଟିକେ ରହିଥିବ ଆଉ କ'ଣ କରିବା। ଯୋଉ ଗାଣ୍ଡିରେ ପୁରେଇଲ ଯୋଉ କଷ୍ଟ। ନା ଫାଷ୍ଟ ଟାଇମ୍ ତୁମ ଗାଣ୍ଡିରେ ପୁରେଇଲି ବୋଲି ତୁମକୁ କଷ୍ଟ ହେଲା ଆଗରୁ ଭାଇ ଗେଇଥିଲେ ତୁମ ଗାଣ୍ଡିରେ ଏତେ କଷ୍ଟ ହେଇନଥାନ୍ତା। କ'ଣ କରିବା ତମେ ଦେଖ ବ୍ୟାଚଲର ଅଛ ଗେଇ ପାରିବ ଯୋଉଠି ପାଇବ। ଆଉ ଯୋଉଠି ପାରିବ କ'ଣ ତୁମ ମାନେ ଭାଇ ଆଣିଛନ୍ତି ଗଦିଟା ସେଇ ଗଦିରେ ପକେଇ ଗେଇବାରେ ଯେଉଁ ମଜା ହେଉଛି ସେଭଳିଆ ବାଇରେ ଗେଇଲେ ମଜା ହେବ ନା। ତମେ ତ ବିନା ହେଲମେଟରେ ଗାଡି ଚଲାଉଛ ଆଉ। ବିନା ହେଲମେଟ୍ ନୁହେଁ ଯେ ସେ କଥା ନୁହେଁ ଭାଉଜ। ହେଲମେଟ୍ କଣ୍ଡମ ଲଗେଇ ଗେଇଲେ ସେ ମଜା ହେବନି ଯେମିତି ବିନା କଣ୍ଡମରେ ଗେଇବ ମଜା କଣ୍ଡମ ନଗେଇଲେ ସେଇଭଳିଆ ମଜା ହେବନି। କଣ୍ଡମ ନଗେଇଲେ ଫସ୍ ହେଇ ଗଳିଯିବ କଣ୍ଡମ ନ ନଗେଇଲେ ଟାଇଟ୍ରେ ଗଳିବ। ଗୋଟେ ଗର୍ଭବତୀ କରିଦଉଛ ଆଉ। ଗର୍ଭବତୀ ନୁହେଁ ଭାଉଜ ସେ ହେଉଛି ବୀଜଟା ପୁରା ଶୁଖିଥିଲା। ତୁମ ବିଆଟା ଦେଖିନି ତ ପୁରା ବୀଜ ସବୁ ତା ଭିତରେ ଗଳିଗଲା ଆଉ କ'ଣ କରିବି। ସେଥିପାଇଁ ପିଲାଟା ରହିଗଲା ଗର୍ଭବତୀ ହେଇଗଲା ଆଉ।
ଚଉବାଣ୍ଡରେ ଏତେ ବିଜ ଗୁଡା ତମର ସରୁନି। ବୀଜ କେମିତି ସରିବ? ତୁମ ବିଆ ଦେଖିଲା ବେଳକୁ ବୀଜ ଆପେ ତିଆରି ହେଇଯାଉଛି, ସରିବ କେମିତି? ସେ ସରୁନି ଜମା ବୀଜ। ସରିଥିଲେ ମୁଁ ତୁମକୁ ସବୁବେଳେ ଏତେ ଦେଇଥାନ୍ତି ନା। ଭଲ ଲାଗେ କାହାର? ମୋ ଦୁଧ ଭଲ ଲାଗେ ନା ସେ ଝିଅଙ୍କ? ତମ ଦୁଧ ଭଳିଆ ତା ଦୁଧ ହେବ ନା? ତା ଦୁଧ କେଠି 20 ସାଇଜ୍ର ଦୁଧ ହେବ, ତମର ହେଲାଣି 40 ସାଇଜ୍ ଦୁଧ। ମାନେ ବିଲାଜ ପାଉନି ତୁମ ଦୁଧକୁ। ତା ଦୁଧ ତା ଥଳ ବି ଦେବ ନା। ତୁମ ଦୁଧ ପେଣ୍ଟ ଯେତିକି ତା ଦୁଧଟା ସେତିକି ବଡ଼। ଛଅ କଥା କହୁଛ। ସତରେ, ମିଛ କାହିଁ କହିବି? କ'ଣ କରିବି? ବାଧ୍ୟର ବିଆ ନ ମିଳିଲେ ଆଉ କ'ଣ କରିବି? ସେଇ ଶୁକ୍ଲଟା ଟିକେ ଠକି ଠକି ଦେଉଥିଲି, ମାଲ କାଢ଼ି ଦେଉଥିଲି। ଆଉ ତମେ ବିଆ ଦୁଧ ପାଇଗଲା ପାଖରୁ ମୁଁ ତାକୁ ଏତେ ମନେ ପକାଉନି। ହଁ, ତମର ଯାହାହେଲେ ପ୍ରେମିକା ନା, ମୁଁ କହିପାରିବି କ'ଣ? କହିବାକୁ ଗଲେ ସିଏ ଆଗରୁ ଥିଲା ପ୍ରେମିକା, ଏବେ ଆଉ ନୁହେଁ। ସିଏ କେତେ ଆଡ଼େ ଗିଆ ଖାଉଛି। ସେ କ'ଣ ମୋଠୁ ଏକଲା ଗିଆ ଖାଉଛି ନା, ସେ କେତେ ଆଡ଼େ ଗିଆ ଖାଉଛି। ମୋ ଗିଆ ନ ସମ୍ଭାଳି ପାରିକି ଯିଏ କମ୍ ଗିଆଉଛି ସେ ତାରି ପାଖକୁ ଚାଲୁଛି। ମୁଁ କ'ଣ କରିବି? ସତ ନା ମିଛ? ସେ ତ ଗିଆ ଖାଉଥିଲା ଗୋଟେ ବୁଢ଼ାଟାକୁ ଯେ। ଜାଣିଥିଲି ସେ କି ଅଲଗା କେଉଁଠି ସେ ବୁଢ଼ା ପାଖରୁ ଗିଆ ଖାଉଛି। ସେ ବୁଢ଼ା ଗେଇ ପାରୁନି, ଆଉ ଖାଲି ନାଳୁଆ ମାଳୁଆ କରି ପକାଉଛି। ସେ ସେଇ ତାରି ପାଖକୁ ଯାଉଛି। ମୁଁ ଗେଉଥିଲି ଜୋର ବୋଲି ସେ ନ ସମ୍ଭାଳି ପାରି ତା କତିକି ପଳେଇଲା। ଜେଜେ ବୟସ ଲୋକଠୁ ଗିଆ ଖାଉଛି, ପଇସା ପତ୍ର ନଉଛି। ମୁଁ ଜାଣିଛି ସେ ପଇସା ପାଇଁ ସେ ଗିଆ ଖାଉଛି ତା ପାଖରୁ। ତାପରେ ସେ କେତେ ଦିନ ସେ ଗିଆ ଖାଇବ? ତା ବିଆଟା ତ ମେଲିଗଲାନି, ମାନେ ପଚା ବିଆ ଭଳିଆ ହେଇଗଲାନି। ତମ ଭଳିଆ ବିଆ ଟାଇଟ୍ ରୋକ ପାଇବନି ସେ କୁଆଡ଼େ। ନା ନା, ସେ ପିଲା ଭଲ ନୁହେଁ, ମାନେ ଟଙ୍କା ପଛରେ ପଡୁଛି। ହଁ, ସେଇଟା ତ କଥା। ସେ ଟଙ୍କା ପାଇଁ ସେ ଯାଉଛି ଗିଆ ଖାଇତେ। ତାପରେ ସେ ବିଆ ଯେତେ ପର୍ଯ୍ୟନ୍ତ ଟିକେ ଭଲ ଥିବ ସେତେବେଳେ ସେ ଗିଆ ଖାଉଥିବ। ତାପରେ ସେ କୁଆଡ଼େ ଯିବ? ଏଇ ବୁଲି ବୁଲି ଆସିକି ମୋରି ପାଖକୁ ଆସିବ। ବୁଢ଼ାଟା ତ ବିଆ ଚାଟୁଥିଲା, ମାନେ ଲୋକ ଦେଖିଥିଲେ, ଜାଣିଛ ନା ନାଇଁ? କେତେ ଖରାପ ନ ଲାଗୁଥିବ? ଲୋକ ଦେଖି ଯାଉଛନ୍ତି, କେତେ ଖରାପ ଲାଗିବ। କ'ଣ? ସେ କେଉଁଠି ନେଇ ଚାଟୁଥିଲା? ପାର୍କରେ ନା ଘର ପାଖରେ? ଘର ପାଖରେ ତ ସାହି ପଡ଼ିଶା ଲୋକ ଦେଖିଥିବ, ପାର୍କରେ ଦିନ ଅଲଗା ଲୋକ ଦେଖିଥିବେ ଆଉ। ନାଇଁ, ହୋଟେଲ ଯାଇଥିଲା ନା ବୁଢ଼ା ସାହେବ। ଆରେ ସେ ହୋଟେଲ ସେ କେମିତି ଗେଇଥିବ ଆଉ? ସେଇଠି ବେଡ଼ ପାଖରେ ଖୁଞ୍ଚି ଦେଇଥିବେ, ହେଇଥିବ ଆଉ। ଆଉ କେଉଁଦିନ ଭାଇ ଆସିବେ? କେଉଁଦିନ ଆଉ ଆସିବେ? କ'ଣ କରିବି? ଫୋନ୍ କରିନଥିଲି? ନା, ମୋ ଭାଇ ନାହାନ୍ତି। ହେଲେ ଭାଇ ଆସିଲେ ମୋତେ ତାହେଲେ ଗେଇ ତ ଦେବନି ଆଉ। ତମେ ତ ଫାଇଦା ଉଠଉଛ ଆଉ। ହଁ, ଭାଇ ନାହିଁ ବୋଲି ଟିକେ ଗେଇ ଦେଉଛି ଆଉ। ଭାଇ ଆସିଲେ ଆଉ କ'ଣ ମୋତେ ଗେଇ ତ ଦେବ ନା? ଆଉ ତାହେଲେ ତୁମ ଗାଣ୍ଡିଟା ଏତେ ବଡ଼ ବଡ଼ କେମିତି ହେଲା? ଦୁଧ ଗାଣ୍ଡି ଏମିତି କେତେ ବଡ଼ ହେଲା? ଆରେ ଭାଇ ଆକ୍ଚୁଆଲି ନୁହଁ କି ମତେ କୁକୁର ଭଳିଆ କରିକି ଗିଅନ୍ତି, ମାନେ ସିଏ ଯଦି କୁକୁର ଭଳିଆ ତୁମେ ଗେଉଥିଲେ, ମୁଁ ଯଦି ସେଇଟା କାହିଁ କଲେ ମୋତେ ମନା କର। ଦେନା ସେମିତି ତୁମେ ଗିଅନି, ବଡ଼ ଜୋର କାଟୁଛି। ଏତେ ବଡ ବାଣ୍ଡ ପଛ ଗୋଟେ ଗିଲେ କାଟିବେ। ତାଙ୍କର ଜଣେ ଛୋଟ ବାଣ୍ଡ ପଳେଇବ ଭଲ। ତମ ବାଣ୍ଡ ଗାଣ୍ଡି ବଟିଆ ପୋଡିଲେ ମାନେ କଷ୍ଟ ହବ। ମାନେ ଗାଣ୍ଡି ବଟିଆ ମାନେ ବିଆରେ ପୋଡିଲେ କଷ୍ଟ ହବ, ଜାଣିପାରୁନ ନା କ'ଣ? ବଡ଼ ବାଣ୍ଡ ବୋଲି ସେଇଥିପାଇଁ ଗେଇତେ ଦେଉନ। ସେ ଆଗ ପଟେ ତୁମ ଗେଇଲାକୁ ତଥାପି ତୁମ ଛାତି ପର୍ଯ୍ୟନ୍ତ ଗଳି ଯାଉଛି ନା। ବଡ ବାଣ୍ଡ ତମର ତ ହାତକୁ ଟିକେ ନ କମ, ମାନେ ନାଇଜେରିଆ ଲୋକଙ୍କ ଭଳିଆ ତମ ବାଣ୍ଡଟା ହେଇଛି। ନା ନା, ସେଭଳିଆ କିଛି ଔଷଧ କିଛି ଖାଇନି। ତୁମ ବିଆ ବା ଥରେ ଗେଇଲା ବେଳକୁ ବାଣ୍ଡ ସରିଯିବ। ମତେ ଲାଗୁଛି ତମେ ଔଷଧ ଖାଇକି ଏମିତି କରିଛ। ନା ନା, ସତ କହିବାକୁ ଗଲେ ମୁଁ 10 ବର୍ଷ ପୂର୍ବରୁ ବହୁତ ଆଗେ ହଲେଇଛି। ମୁଁ ଗେଇ ନଥିଲି, ବହୁତ ହଲେଇଛି। ସେଇଥିପାଇଁ ବାଣ୍ଡଟା ଖାର କହିଛି ଆଉ। ଆରେ ତମେ ମୋର ଚାଟିଲା ବେଳେ ବିଆକୁ ତମକୁ ମାନେ ଘୃଣା ଲାଗୁନଥିଲା? ନା, ବିଆ ଚାଟିଲେ କାହିଁ ଘୃଣା ଲାଗିବ? ତୁମକୁ କ'ଣ ମଜା ଲାଗୁନଥିଲା? ଏଇ ମଜା ଲାଗୁଥିଲା ବୋଲି ମୁଁ ଚାଟୁଥିଲି। ଟିକେ ଲୁଣିଆ ନକିଆର କେଉଁଟେ ଅନୁଣା ରକମ ଲାଗୁଥିଲା। କିନ୍ତୁ ତୁମ ବିଆଟା ବହୁତ ବାସନା ହେଉଥିଲା। ତୁମର ସେଣ୍ଟ ଫେଣ୍ଟ ପକାଇଥିଲ ନା କ'ଣ? ବିଆଟା ବହୁତ ବାସନା ହେଉଥିଲା। ମୁଁ କହିଲି କ'ଣ, ତମେ ବାହା ହେଇନ ନା, ତ ବାହା ହେଇଛନ୍ତି ଯୋଉମାନେ ତାଙ୍କର ଟିକେ ଅଭ୍ୟାସ ଥାଏ ନା। ବାହା ନହେଲେ ବି ଆଗରୁ ମୁଁ ବହୁତ ଗେଇଛି ନା, ସେଇଥିପାଇଁ ମୁଁ ଟିକେ ଅଭ୍ୟାସ ଅଛି ଆଉ। କରିଛ ନା, ଜାଣିଥିବ। ନା ନା, ମୁଁ ଟିକେ ଆଗ ବାଟେ ବେଶୀ ଗିଏ ହେଲା, ପଛ ବାଟେ କମ୍, ଆଗ ବାଟେ ବେଶୀ। ସେ ବିଆ ଦେଖାଏ ତମକୁ କହେ ଏମିତି କରିବାକୁ? ପଛବାଟେ ସେ ଦେଖାଏନି ଯେ, ମୁଁ ତାକୁ ଥରେ କହିଲି, ସିଏ କହିଲା ନା ନା ମୋତେ ଭାରି କଷ୍ଟ ହେଉଛି। ତୁମେ ଜୋର ଜୋର ବାଣ୍ଡ ପୁରେଇ ଦେଉଛ, ମୋ ପିଠି ପର୍ଯ୍ୟନ୍ତ ପାଇଛି। ଆଗ ବାଟେ ବସିକି ଟିକେ ଗେଇଦିଏ ଆଉ। କ'ଣ? ତାର ଖାଲି ସେ ଗିଆ ଖାଇବା ପାଇଁ ମନ ହେଲା, ବେଶୀ ନୁହେଁ, ଯେତେ ଗେଇ ପାରିବେ ତାକୁ। ଆଉ ସେ ଗେଇ ପାରିବ ବୋଲି ମୁଁ ଜୋର ଗେଇନି ବୋଲି ସେ ମୋ ପାଖରୁ ପଳେଇଲା। କ'ଣ କରିବ ଆଉ? ଗିଆ ଖାଇବନି, ବଡ ବାଣ୍ଡଟା ଧରିଛ ତମେ, ଗିଆ ନ ଖାଇ ଛାଡିବ ତମକୁ ନା କ'ଣ? କିନ୍ତୁ ପାଟିରେ ପୁରେଇଲାକୁ ସେ ମନା କରୁଛି, ନା ମୋ ପାଟିରେ ପୁରଉନି, ମୁଁ ନିଶ୍ୱାସ ମାରିପାରୁନି। ମାନେ ତାର ତଣ୍ଟି ପର୍ଯ୍ୟନ୍ତ ଗଳି ଯାଉଛି। ମୁଁ କ'ଣ କରିବି? ବାଣ୍ଡଟା ସେରକ ହେଇଛି।
ମତେ କହୁଥିଲା ବଡ ଭାଣ୍ଡ ତାଙ୍କର ସିଏ ଖାଲି ଅମଣିଷ ଭଳିଆ ଗାଉଛନ୍ତି, ତମେ ଜୋରସେ ଯୋଉ ଗେଇ ଦଉଛ ତା ପାଟିରେ ସେଥିପାଇଁ ଡରି ଯାଉଛି ସିଏ। ସେଇଥିପାଇଁ ସେ ମୋତେ ଏତେ କରିତେ ଦେଉନି ଆଉ, ବୁଢ଼ା ପାଖକୁ ପଳେଇ ଯାଉଛି ଆଉ। ମୁଁ ଏଇଥର ଗୋଟେ ଚାଲାକ କରିବି, ମୁଁ ତାକୁ ଭାବୁଛି ଏମିତି ଗେଇମି ତା ଗାଣ୍ଡି ଫୁଟେଇଦେମି ପୁରା। ଆରେ ତାକୁ ଆସେ ପେଲିବ। ତମକୁ କଲାବେଳକୁ କାହିଁକି ତମର କିଛି ହଉନି, ତମେ ତ କହୁଛ ମୋତେ ବଢ଼ିଆ ଲାଗୁଛି, ତାକୁ କଲାବେଳକୁ କାହିଁକି ଏମିତି ହେଉଛି? ହଁ ମୁଁ ପ୍ରୋ। ତମେ ମାନେ ତମର ଏକ୍ସପିରିଏନ୍ସ ହେଇଛି ବୋଲି ତମର କିଛି ହେଉନି, ତମକୁ ମଜା ଲାଗୁଛି, କିନ୍ତୁ ତାର ଏତେ ଅଭ୍ୟାସ ହେଇଯିବ ବୋଲି ତାକୁ ଏତେ ଭାରି କଷ୍ଟ ହେଉଛି। ସେ ସେଥିପାଇଁ କହୁଛି ନା ନା ମୁଁ କରିବିନି। ନା ଭାଇ ଭାଇ କୋଉ ମାସ ଆସିବେ କହୁଥିଲେ କି? ତ ଏବେ ନୁହେଁ, ସେ ଜାନୁଆରୀ ଲାଷ୍ଟ ଆଡିକି। ତାଙ୍କୁ ଏବେ ଆସ୍ତେ ମନା କର ହେଲା, ମୁଁ ଟିକେ ଗେଇ ସାରେ ଭଲିକି ତୁମ ପେଟ ମୁଡ଼ିକି ତାପରେ ଡାକିବ। ବଳେ ତମର ଏବେ ଟାଇମ ଅଛି, ଯେତେ ମତେ ଗେଇବ ମନ ଇଚ୍ଛା ଆସିପାର ହେଲା। ହଁ ଆରେ ମୁଁ ତମକୁ ମନା କରୁଛି ନା କଣ? ପର ଦିନ ତ ଗେଇକି ଯାଇଛି ଯେ ମୋ ବିହାରରୁ ଧୈର୍ଯ୍ୟ ପର୍ଯ୍ୟନ୍ତ ଛାଡିନି, ପୁରା ଧୈର୍ଯ୍ୟ କରିଦେଇଛ ଗେଇକି। କାଲିକି ଯିବି ପୁଣି। କାଲି କାଇଁ ଆଜି ଆସୁନ। ଆଜି ମୁଁ ଟିକେ ଅଲଗା କାମରେ ପଳେଇ ଆସିଛି ହେଲା, ମୁଁ ଆଜି ହବନି। ତମର ତ ରାଗନି, ତମେ ଛାନିଆ ହୁଅନି, ତୁମ ନାହିରେ ମୁଁ ବୀଜ ପୁରା ଫୁଲ କରିକି ଆସିବି, ଲାଷ୍ଟ ତୁମ ନାହିରେ ମୁଁ ଗେଇକି କଣା କରିବି। ସେ କଥା ନାହିଁ ଯେ, ଆରେ ଶୀତ ଦିନଟା ନା ମୁଁ ବୁଝୁଛି, ମାନେ ମୋର ବେଶୀ ଇଚ୍ଛା ହଉଛି ନା। ମୋର କଣ ଇଚ୍ଛା ହଉନି, ମୋ ବୀଜ ବା ଶୁଖିଗଲାଣି, ସବୁ ମଞ୍ଜି ଭଳିଆ ହେଇଗଲାଣି ତା ଭିତରେ ସେ ବୀଜ ଗୁଡ଼ାକ। ମୁଁ କେମିତି ତୁମ ବିହା ଭିତରୁ କାଢ଼ିମି, ତୁମ ବିହାର କମ୍ କାଢ଼ିମି, ତୁମ ନାହିରେ ବେଶୀ କାଢ଼ିମି। ମୋର ଏଇଟା ଟାର୍ଗେଟ ରଖିଛି। ନା ନା ସେମିତି କିଛି ନାହିଁ। ସେମିତି ନାହିଁ କଣ, ତୁମ ଯେଉଁ ଲମ୍ବା ବାଣ୍ଡ ତୁମ ଭାରି ପସନ୍ଦ ଆସିଛି, ତୁମ ପେଟ ପୁରା ଛାତି ପର୍ଯ୍ୟନ୍ତ ତୁମ ବାଡ଼ଟା ପଶି ଯାଉଛି, ସେଥିପାଇଁ ଭାରି ମଜା ଆସୁଛି, ପୁରା ରୋପ କରି ଗଳି ଯାଉଛି ନା। ହଁ ତ ମତେ ଯୋଉ ତମେ ଗେଇଲ ମାନେ ତମେ ଟେକି ଦଉଛ ନା ମତେ, ଏତେ ୱେଟ ମୁଁ ତଥାପି ଟେକି ଦଉଛ। ଆଉ ଟେକିକି ଗେଇବିନି, ସେ ବାଣ୍ଡ ଉପରେ ଟେକିକି ଗେଇବା କେତେ ମଜା। ବସିକି ଗେଇ ଦଉଛ ଯୋଉ ନା ଗେଇଲା ବେଳେ ଅଟୋମେଟିକ ବଳ ଆସିବ, ସେ ଜୁସ୍ଟା ଆସିଯାଏ ନା, ସେକ୍ସ ଜୁସ୍ଟା ଆସିଲା ପରେ ଗେଇବା ପାଇଁ ଭାରି ମନ। ବାଣ୍ଡ ଯେତେବେଳେ ଠିଆ ହେବ ଜୁସ୍ ପରେ ଆପେ ଆସିବ ଟେକିକି ଗେଇବା ପାଇଁ। ଯୋଉ ମାନେ କହିଲେ କେତେ ବଳ ଟୁକାର। ଏମିତି ଗେଇମି ବିହା ଫଟେଇଦେମି ଆଉ। ଫଟେଇ ତ ଦଉଛ, ଫଟେଇ ଦେ। ତମେ ତ ଜାଣିଛ ମୋ ଗିଆଟା କେମିତି ପ୍ରେସରରେ ଗଳେ ଆଉ। ହଁ ଭାଉଜ ଗାଣ୍ଡି ଫଟେଇ ପାରିଲନି ତମେ, ଗୋଟିଏ ଗିଆରେ ତମର ମୁଁ କାନ୍ଦି ପକେଇଲି ଆଉ ଫାଷ୍ଟ ଗିଆରେ ଆଉ। କାନ୍ଦିବନି କାହିଁକି, ସେମିତି ବାଣ୍ଡଟା ପଶିଲା ପୁରା ଟାଇଟର ନା ଆଉ, ଚିରିଗଲା। ଟିକେ କହୁନ ଭାଇଙ୍କି ଟିକେ କହିବି ବାଣ୍ଡ ଟା ତମର ଭଳିଆ ମୋଟା ବଡ କରିବି। ନା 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 ଥାଉ, ତାଙ୍କର ତ ବଡ ହେଲେ ତମେ କହିବ ଭାଉଜ ଦେଖେଇବେନି ମୁଁ ତମକୁ ଆଉ ନାଇଁ। ନାଇଁ ଭାଇ ଗେଇଲେ ମୋତେ ଆପଣ ତୁମେ ଗେଇତେ ଦେବ ନା ଆଉ, ତୁମେ ଜାଣିପାରୁଛ ଆଉ। ଚାଲାକ ନାଇଁ ଭାଉ ସିଏ ମାନେ ତମେ ଯେମିତି ଗେଉଛ, ସେ ମୋ ସ୍ଵାମୀ ତମ ଭଳିଆ ଗେଇ ପାରୁନାହାନ୍ତି, ଫରକ ବହୁତ। ନା ସିଏ କଣ ଗେଇ ପାରିଥିଲେ, ମତେ କଣ ଗେଇତେ ଦେଇଥାନ୍ତ ନା। ନା ତମ ଆଗେ ସେ କିଛି ନୁହଁ, ତମେ କଣ ମାନେ ସକାଳ କହିଦଉଛି ଗେଇଲେ, ସିଏ 2-3 ଘଣ୍ଟା ପେଲିଲା ବେଳୁ ରାତିରେ ମାନେ ପୁଣି ବାଧ୍ୟ କଲେ ମାନେ ଗେଉଛନ୍ତି। ଏମିତି ହେଲେ କେମିତି ହବ, ଏତେ ଭଲ ବିହା ପାଇକି ଗେଉନାହାନ୍ତି ସିଏ। ହଁ ସେତିକି ତ ମାନେ ଡିଫରେନ୍ସ। ହଉ ନେକ୍ସଟ ଟାଇମ୍ ବିଏକୁ ଟିକେ ଭଲସେ ଚାଟିବ। ଆଜି ପୁଣି କହୁଛ ଚାଟିବ, ପୁଣି ନେକ୍ସଟ ଟାଇମ୍ କହୁଛ। ମାନେ ଆଜି ତ ମନା କରିଥିଲ ପୁଣି। ମନା କରିବି କାହିଁକି, ତମେ ଖାଲି ହଁ କୁହ ମୁଁ ଚାଲିଯିବି। ହଁ ଟିକେ ଚାଟି ଦବ ଟିକେ ମୋ ବିହାକୁ ଭଲସେ, ମତେ ବଢିଆ ଲାଗେ ତମେ ଚାଟିଲା ବେଳେ। ଚାଟିବି କଣ, ମୋ ଉକୁଣା ଭଳିଆ ଫୁଲେଇଦେବି। ହଁ ବେଶୀ ମାନେ କଣ ଛାଡିବନି ନା କଣ? ଦେଖିବା ଆଉ କେମିତି ଗେଇବ ଆଉ। ବିହାରୁ ବାଳ ମୁଁ ଖସି ପକାମି, ଏମିତି ଗେଇବି। ତାଙ୍କୁ ଟେକିକି ତମର ଭାରି ମଜା ଲାଗୁଛି ଗେଇବାକୁ ନାଇଁ। ଉପରେ ଗୋଡ଼ ଦିଟା ଟେକିକି ସେ ଯୋଉ ଗେଇବା ମଜା, ସେ କଥା କହୁଛି। ଗୋଡ଼ ମୋର ଧୈର୍ଯ୍ୟ ହେଇଗଲାଣି, ଜାଣିଛ ଚାଲି ପାରିଲାନି ଠିକ ସେ, ପେଙ୍ଗେଇ ପେଙ୍ଗେଇ ଚାଲିଲି। ତମେ ଟାଙ୍କୁଟା ଟେକିକି ପୁଣି ଗେଉଛ, ମାନେ ଭାବିଲ ଗୋଡ଼ଟା ସେମିତି ଷ୍ଟ୍ରେଟ ଟେକିକି ଘଣ୍ଟେ କାଳ କାନ୍ଧରେ ପକେଇକି ଗେଉଛ, ମାନେ ସେମିତି ଉପରକୁ ଟେକିକି ରଖିଲି ଗେଉଛ। କାଟିଲେ ବି ମଜା ନାଗୁଛି ନା ନାଗୁନି କୁହ? ମଜା ତ ଲାଗୁଛି, ମୁଁ କଣ ମନା କରୁଛି ମଜା ଲାଗୁନି ବୋଲି। ସେଇଟାକୁ ଗେଇଲେ ମଜାଟା ଲାଗିବ ନା, ଖାଲି ଶୁଖିଲାରେ ଠୁକିଲେ କଣ ହବ? ଫାଷ୍ଟ ଗେଇଲା ବେଳେ ତମେ ଟିକେ ତେଲ ଲଗେଇକି ପେଲିବ, ଜମା ଯାଉନି ରେ। ପାଟିରେ ପୁରେଇକି ସିନା ନାଳୁଆ କନେ ସିନା ବାଣ୍ଡଟା ବଳିବ। ପାଟିରେ ପୁରେଇ ଲାଳ କରିଦେବି ତାପରେ ଗେଇଦବ ନା। ପିଲା ଯଦି ଦରକାର ତ କହିବ, ମୁଁ ଗେଇମି, ଏମିତିଆ ଗେଇମି, ନୁହେଁକି ଗେଇମି, ପିଲା ରଖିମି, ଭଲ ପିଲା ହବ। ନା ପିଲା ଛୁଆ ହେଇନାହାନ୍ତି, ବାହାରିବ କେମିତି ପାଗଳ କଥା ଗୁଡା।